ନମସ୍କାର, ଜୟ ଜଗନ୍ନାଥ। ଅଙ୍କା ବଙ୍କା ଜୀବନ ରାସ୍ତାଟା କେତେବେଳେ କେଜାଣି ବାଟ ଭାଙ୍ଗି ଚାଲିଯାଏ। ଏହି ଚଲାବାଟରେ ଚାଲୁ ଚାଲୁ ଆପଣାର ଲୋକ କେତେବେଳେ ମୁହଁ ଲୁଚିଯାଏ ଆଉ ପର କେତେବେଳେ ଆପଣାର ହୋଇଯାଏ। ସ୍ମୃତିର ଝରାପଥରେ ସମସ୍ତ ଅକୁହା କଥା ଗୁଡ଼ାକ ଝରି ପଡ଼ୁଥାଏ ଆଉ ସ୍ମୃତି ପୁଣି ସେଇ ସ୍ମୃତି ହୋଇ ରହିଯାଏ। ସ୍ମୃତିର ଏହି ଚଲାପଥ 79ତମ ସ୍ୱାଧୀନତା ଦିବସଟାକୁ ଆମ ଏଇ ଅଗଣାରେ ଟାଣି ଆଣି ଛିଡ଼ା କରେ। ସେଇ 79ତମ ସ୍ୱାଧୀନତା ଦିବସ ଅବସରରେ ଯେଉଁମାନେ ବଳିଦାନ ନେଇଛନ୍ତି, ଆମର ଏଇ ସ୍ୱର୍ଣ୍ଣପଶୁ ଭାରତକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କ ପାଖରେ ମୁଁ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏହି ସ୍ୱର୍ଣ୍ଣପଶୁ ଭାରତରେ ଆଜି ଭଳି ଦିନରେ ଗୋଟେ କଥା ସର୍ବପ୍ରଥମେ ସମସ୍ତଙ୍କୁ ମର୍ମାହତ କରିଥାଏ, ଏପ୍ରିଲ 2025ରେ ସେଇ ପହଲଗାଁର ଆଟାକ୍ କଥା, ଯେଉଁଠିକି ନିରୀହ ଲୋକମାନେ ବଳି ପଡ଼ିଥିଲେ। ଏ ଭାରତ ମାତା ଜାତି ଧର୍ମ ନିର୍ବିଶେଷର ଦେଶ, ଯାହାକି ଭ୍ରାତୃତ୍ୱର ଭାବ ବାଣ୍ଟିଥାଏ, ଭାଇ ଭଉଣୀର ଭାବ ବାଣ୍ଟିଥାଏ, ଭାଇଚାରାର ଭାବ ବାଣ୍ଟିଥାଏ। କିନ୍ତୁ ଏ ଅହୈତୁକ ପରିକ୍ରମା, ଏ ଅହୈତୁକ ମାନବଚାର, ଇଏ ଭାରି କଷ୍ଟ ଦେଇଥାଏ। ଏତିକି ନିବେଦନ କରିବି, ଇଏ ଯେଉଁ ଭାତୃଭାବର ଦେଶ, ଭାଇଚାରାର ଦେଶ, ଏଇଟା ବଜାୟ ରଖନ୍ତୁ। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ସମସ୍ତେ ଭାଇ ଭାଇର ବାର୍ତ୍ତା ବାଣ୍ଟି ଚାଲନ୍ତୁ। ଏଇ ଭାରତ ମାତାର ଟେକ ରଖନ୍ତୁ। ଏହି 79ତମ ସ୍ୱାଧୀନତା ଦିବସରେ ଆଜି ବି ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ସମସ୍ତ ଏ ଭାତୃଭାବର ଜାଗ୍ରତ ରଖନ୍ତୁ, ଭାରତ ମାତାର ଟେକ ରଖନ୍ତୁ। ଆଜି ପରି ଏଇ ଦିନ ଏଇ ଓଡ଼ିଶା ଭାସ୍କରର କଥା ମନେ ପଡ଼େ। ଏଇ ଓଡ଼ିଶା ଭାସ୍କରର ମା ତୁଝେ ସଲାମ କାର୍ଯ୍ୟକ୍ରମ, ଏଇ ମା ତୁଝେ ସଲାମ କାର୍ଯ୍ୟକ୍ରମରେ ଓଡ଼ିଶା ଭାସ୍କର ଶହୀଦ ପରିବାର ଯେତେ ସମସ୍ତେ ଏଇ ଭାରତ ମାତାର ଶହୀଦ ପରିବାରର ବର୍ଗକୁ ଭେଟନ୍ତି ଏବଂ ସେମାନଙ୍କର ସୁଖ ଦୁଃଖ, ତାଙ୍କ ସହିତ ସୁଖ ଦୁଃଖ ବାଣ୍ଟନ୍ତି, ସେମାନଙ୍କୁ ଯଥାତୀତ ସାହାଯ୍ୟ କରନ୍ତି ଏବଂ ଗରିବ ଗୁରୁବାର ସମସ୍ତ ପିଲାମାନଙ୍କୁ ବହି ଖାତା ପତ୍ର ଏବଂ ସେମାନଙ୍କର ପ୍ୟାଣ୍ଟ ସାର୍ଟ ଯୋଗାଇବା ସହିତ ସେମାନଙ୍କ ଅଧୁଆ ମୁହଁରେ ହସ ଟିକିଏ ଭରି ଦିଅନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଭାସ୍କରର ତୁଳନା ଅତୁଳନୀୟ। ଯେତେ ସାଧୁବାଦ ଜଣାଇଲେ ବି ଓଡ଼ିଶା ଭାସ୍କରକୁ କମ୍ ହେବ। ଏହି ପରିପ୍ରେକ୍ଷୀରେ ଭାରତ ମାତାର ସମସ୍ତ ଜନସାଧାରଣ, ଉତ୍କଳବାସୀ ଭାଇ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ଏକତାବଦ୍ଧ ହୁଅନ୍ତୁ, ଭାରତ ମାତାର ଟେକ ରଖନ୍ତୁ। ଭାରତ ମାତା କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।